ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆମର ମହାଦେବ ତ ହେଉଛନ୍ତି ବ୍ରହ୍ମାଣ୍ଡ ସାରାର ମାଲିକ, ଯିଏକି ଯାହା ସେ ତାଙ୍କୁ ଯାହା ମାଗିଲେ ସେ ସମସ୍ତଙ୍କୁ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତି। ସେ ଯା ସେ ତ ତାଙ୍କର ତାଙ୍କୁ ନିରାକାର କୁହାଯାଏ, ତାଙ୍କର ତ ଆକାର ହିଁ ନାହିଁ। ତେଣୁ ସେଇ ନିରାକାରରୁ ହିଁ ଯେଉଁଟାକି ଶିବ ଶକ୍ତି ମିଳେ। ଆଜି ଆମେ ସେଇ ଶକ୍ତି ମାନେ ମହାଶିବରାତ୍ରି କାହିଁକି ପାଳନ କରାଯାଏ। ମହାଶିବରାତ୍ରି କୁହନ୍ତି କଥାରେ, ମାନେ କୁହନ୍ତି କି ସୃଷ୍ଟିର ପ୍ରାରମ୍ଭରୁ ମଧ୍ୟରାତ୍ରରେ ଶିବ ରୁଦ୍ର ରୂପ ଧାରଣ କରିଥିଲେ। ଏବଂ ଆହୁରି ମଧ୍ୟ କେହି କେହି କୁହନ୍ତି ଏହି ଦିନ ଶିବ ଓ ପାର୍ବତୀଙ୍କର ବିବାହ ହେଇଥିଲା। ଯାହା ବି ହେଉ, ଏହି ଦିନ ଭଗବାନଙ୍କର ମହିମା ଅପାର, କରୁଣା ବର୍ଷା କରନ୍ତି ଆଉ ସମସ୍ତଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ କରନ୍ତି। ଏହି ମନସ୍କାମନା ପୂରଣ ମାନେ ପୂରଣ କରିବା ପାଇଁ ବା ନିଜର ମନସ୍କାମନାକୁ ପୂରଣ କରିବା ପାଇଁ ପ୍ରଥମେ ଶିବ ଦେବଦେବ ମହାଦେବଙ୍କୁ ଶାନ୍ତି କରିବା ପାଇଁ ପଡ଼ିବ, ଯେଉଁଟାକି ଆମ ସମସ୍ୟାଟା ମାନେ ଆପଣଙ୍କ ଯେଉଁ ସମସ୍ୟା ରହୁଛି ସେ ତାଙ୍କ ପାଖରେ କେମିତି ପହଞ୍ଚିବ। ତେଣୁ ତାଙ୍କ ପାଖରେ କେମିତି ପହଞ୍ଚେଇବା, ତେଣୁ ସେ ହେଉଛନ୍ତି ଭୋଳା ବାବା। ତେଣୁ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ହେଲେ ବହୁତ ବିଷୟ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ତେଣୁ ନିହାତି ଏଇ ବିଷୟ ପ୍ରତି ଧ୍ୟାନ ଦିଅନ୍ତୁ, ଦେଖିବେ ମହାଦେବ ଶିବଙ୍କର କରୁଣା ଆପଣଙ୍କ ଉପରେ ସିଓର ନିହାତି ପଡ଼ିବ। ଆପଣଙ୍କୁ ପ୍ରଥମେ ତ ଶୁଦ୍ଧ ପବିତ୍ର ହେବା ପାଇଁ ପଡ଼ିବ। ଜପ ସମୟରେ କେବେ କେଶ ମୁକୁଳା କରିବେ ନାହିଁ। ଆଉ ଜପ ସମୟରେ ଯେଉଁଟାକି ସିଲେଇ ବସ୍ତ୍ର ନ ପିନ୍ଧିବା କିମ୍ବା ହଁ ସ୍ନାନ ହେଇ ଶରୀରକୁ ପବିତ୍ର କରିବା। ଜପ ସମୟରେ ଆସନ ଉପରେ ବସିବା ଏବଂ ଜପ ସମୟରେ କଥା ନ କହିବା କି ପାଟି ଓଠ ନ ଖୋଲିବା। ନୟନ ମୁଦ୍ରିତ ଅବସ୍ଥାରେ ଯେଉଁଟା ମାନେ ନୟନ ମୁଦ୍ରିତ ହୋଇ ରଖିବା। ଶିବଙ୍କୁ ଆରାଧନା କରିବା ସମୟରେ, ପୂଜା କରିବା ସମୟରେ ଆମେ ମାନେ ଶିବରାତ୍ରିର ଯେଉଁ ମନ୍ତ୍ର ପାଠ କରିବା, ଯେ ତା ରୌଦ୍ରାଷ୍ଟକ ପାଠ ପଠନ କରିବା ଏବଂ ଓಂ ନମ ଶିବାୟ ମନରେ ସବୁବେଳେ ଧ୍ୟାନ କରିବା। ବଡ଼ଙ୍କୁ ଯେଉଁଟାକି ଆଦର ସମ୍ମାନ ଇତ୍ୟାଦି କରିବା, ସାହାଯ୍ୟ କରିବା, ଅନ୍ନଦାନ କରିବା। ମାନେ କହିବାର ଉଦ୍ଦେଶ୍ୟ ହେଉଛି କି ମାନେ ମନରେ ସବୁବେଳେ ପଜିଟିଭ୍ ଥିଙ୍କିଂ, ଯେଉଁଟା ସବୁ ପ୍ରକାର ଭଲ ଚିନ୍ତାଧାରା ମନରେ ରଖିବା। କାହା ପ୍ରତି ଅନ୍ୟାୟ ଅତ୍ୟାଚାର ଯେଉଁଟା ଆପଣଙ୍କୁ ଠିକ୍ ଲାଗୁଛି, ଯଦି ଆପଣଙ୍କୁ ଠିକ୍ ଲାଗୁଛି ତାହେଲେ ସେଇଟା ମହାଦେବଙ୍କୁ ବି ମଧ୍ୟ ଠିକ୍ ଲାଗିବ। ତେଣୁ ସିଏ ତ ଭୋଳା ବାବା, ଯେଉଁଟାକି ଭଲ ବାବା, ଯାହା ଭୋଳା ମିନ୍ସ ଭଲ ବାବା। ତେଣୁ ସେ ସବୁ ମନର କଥା ସବୁ ବୁଝିପାରନ୍ତି, ଜାଣିପାରନ୍ତି। ଏବଂ ଯେଉଁଟାକି ଦିନରେ ଉପବାସ କରୁଥିଲେ ଦିନରେ କେବେ ଶୋଇବା ନାହିଁ, କିମ୍ବା ରାତିରେ ବି ମଧ୍ୟ ଯେଉଁଟାକି ରାତି ଜାଗର ଯେଉଁ କରୁଛନ୍ତି ରାତିରେ ବି ତ ଶୋଇବା ଉଚିତ ନୁହଁ। ତେଣୁ ଆଉ ଏବଂ ଭୋଜନ ନ କରିବା, ଭୋଜନ କରିବା ନାହିଁ। ଯଦି ଫଳ ଅତି ବେଶୀରେ ଯଦି ମାନେ ଫଳ କିଛି ଖାଇବେ, ଯେଉଁଟା ପୁଣି ସେ ବାର ବାର ନୁହଁ, ଦିନରେ ଥରେ ଥରେ ଆମକୁ ଫଳ ଆହାର କରିବା ପାଇଁ ପଡ଼ିବ। ଆଉ ଗୋଡ଼ ନ ଲମ୍ବେଇବା, ଯେଉଁଟାକି ମନ ସ୍ଥିର କରି ରଖିବା ଆଉ ଭଗବାନଙ୍କୁ ସବୁବେଳେ ମନରେ ଆରାଧନା କରିବା, ଧ୍ୟାନସ୍ଥ ହେବା। ଆଉ ଜନଗହଳି ସ୍ଥାନରେ ଜପ ନ କରି ଶାନ୍ତ କମନୀୟ ପରିବେଶରେ ଜପ କରିବା। ରାସ୍ତା ଉପରେ ଜପ କରିବା ନାହିଁ। ଆଉ ଦେବଦେବ ମହାଦେବଙ୍କ ଉପରେ ଯେଉଁଟାକି ଧୁତୁରା ଫୁଲ ଚଢ଼େଇବା ଏବଂ ବେଲପତ୍ର ମଧ୍ୟ ତାଙ୍କର ବହୁତ ପ୍ରିୟ। ଏବଂ ଶିବରାତ୍ରିରେ ଯେଉଁ ତାଙ୍କର ଯେଉଁ ପାଠ ମନ୍ତ୍ର ଯେଉଁ ନୀତି ନିୟମ ଅଛି, ସେଠି ମନ୍ତ୍ର ସବୁ ପାଠ ହଁ ନିୟମ ମାନିବା ପାଇଁ ତ ବହୁତ ଅଛି, କିନ୍ତୁ ଯେଉଁଟା ଆକ୍ଚୁଆଲି ତୁମକୁ ଠିକ୍ ଲାଗୁଛି, ଯେଉଁଟା ନିଜକୁ ଠିକ୍ ଲାଗୁଛି ସେଇଟା ନିହାତି ଭଗବାନଙ୍କୁ ନିହାତି ଠିକ୍ ଲାଗିବ। ତେଣୁ ଯଦି ନିଜକୁ ଠିକ୍ ଲାଗୁନି, ଯେଉଁଟା ମାନେ ନିୟମ ମାନିବା ପାଇଁ ତ ବହୁତ ନିୟମ ଅଛି। ତେଣୁ ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି, ଯେଉଁଟା ଶାସ୍ତ୍ର ସମ୍ମତ, ତେଣୁ ସେଇଟା ହିଁ ପାଳନ କରନ୍ତୁ। ଦେଖିବେ ଭଗବାନ ବି ଆପଣଙ୍କ ଉପରେ ସଦୟ ହେବେ, ସିଏ ବି ନିହାତି ଆପଣଙ୍କ ଗୁହାରି ଶୁଣିବେ। ଆମ ଜୀବନରେ ସବୁ କିଛି ମାନେ ଖୁସି କିଏ ଭରି ଦେଇପାରିବେ? କେବଳ ଭୋଳାନାଥ, ଯିଏକି ଶିବରାତ୍ରିରେ କିଛି ଖାସ୍ ବିଧି ରହିଛି ଏବଂ କିଛି ଖାସ୍ ଉପାୟ ରହିଛି, ତାକୁ ଆମେ ଅବଲମ୍ବନ କରିବା ଉଚିତ। କିଛି ବିଷୟ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଏହା ହେଉଛି ଏକ ବଡ଼ ପ୍ରଶ୍ନ ଯେ ଆମର ତାଙ୍କ କରୁଣା ପାଇବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ। ତେଣୁ ନିହାତି ମହାଦେବଙ୍କୁ ଦର୍ଶନ କରିବା, ମହାଦେବଙ୍କ ପାଖରେ ଦର୍ଶନ କରିବା, ଯେଉଁଟାକି ଦିନରେ ଗାଈକୁ ଫଳ ଦେବା, ଆଉ ଏହିପରି ବହୁତ ନୀତି ନିୟମ ଅଛି ଯାହାକୁ ପାଳନ କରିବା ନିହାତି ଜରୁରୀ।